ନମସ୍କାର। ଆଜି ମନେ ପଡ଼ିଲା ମୋ ପିଲାଦିନର କଥା। ସେଥିପାଇଁ ମୁଁ କ'ଣ କଲି, 3 ଭାଗ ଚାଉଳକୁ ଗୋଟେ ଭାଗର ବିରିକୁ ରାତିରୁ ହିଁ ବତୁରି ଦେଲି ଆଉ ସକାଳୁ ଉଠିକି ଗ୍ରାଇଣ୍ଡ କରି ନେଲି। ଆଉ ସେହି ବଟାକୁ ଏମିତି ସାଇଡ଼ରେ କାଢ଼ିକି ବାହାରେ ରଖିନେଲି ଆଉ ସେଥିରେ ଏଡ଼୍ କରିଦେଲି ଅଳ୍ପ ଲୁଣ ଆଉ ପାଣି। ତା'ର ଘୋଳଟା ଟିକେ ପତଳା କରିନେଲି। ମୁଁ ବନେଇବାକୁ ଯାଉଛି ଚକୁଳି ବାଲା ଚିତଉ। ଥରେ ଥରେ ପିଲାଦିନେ ବହୁତ ଡିମାଣ୍ଡିଂ ଆସେ। ସେତିକି ବେଳେ ନା କ୍ଷୀରି ଚକୁଳି ଖାଇବାକୁ ବହୁତ ଇଚ୍ଛା ହୁଏ। ତ ଆମର ଏଇ କ୍ଷୀରି ବା ଅଟକାଳି ଟାଇପ୍ର କ୍ଷୀରିଟା ବହୁତ ଭଲ ଲାଗେ ଚକୁଳି ସହିତ। କିନ୍ତୁ ଚକୁଳି ବଟାକୁ ତ ଫର୍ମେଣ୍ଟ ହେବାକୁ ବହୁତ ସମୟ ଆସିବ। ସେତିକି ବେଳେ ମମିଙ୍କୁ ମନେ ପଡ଼େ ଏମିତି ଟାଇପ୍ର ଚିତଉ କରିବା ପାଇଁ। ଘରେ ନଡ଼ିଆ ସବୁ ନଥାଏ। ସେଥିପାଇଁ କ'ଣ ହୁଏ ନା, ରାତିରେ ହିଁ ଏମିତି ବହୁତ ଭାଗର ପରିମାଣର ଚାଉଳକୁ ବତୁରେଇକି ଅଳ୍ପ ବିରି ସହିତ ସେଇଟା ଫର୍ମେଣ୍ଟେସନ୍ କରାହେଇଯାଏ ଆଉ ସକାଳୁ ଟିଫିନରେ ସ୍କୁଲକୁ ଆସିଯାଏ ଚିତଉ। ଆଉ ସେଇଟା ବି ଚିତଉ ଭିତରେ ଆଳୁର ଷ୍ଟଫିଂ ଆସିଯାଇଥାଏ। କିନ୍ତୁ ଆଳୁ ତ ଦେହ ପାଇଁ ଏବେ ଆଉ ଏଜ୍ ହିସାବରେ ଭଲ ନାହିଁ, ତ ତାକୁ ଟିକେ ମୋଡ଼ିଫାଏ କରିକି କରିବା। ସେଥିପାଇଁ ଗୋଟେ ପୋଳି ଟାଇପ୍ର ଚକୁଳି କଲି, ସେଥିରେ ଅଳ୍ପ ଅଟକାଳି ନେଇଗଲି, ଯେଉଁଟାକି ଏମିତିରେ ବି ଭଲ ଲାଗେ। ଆଉ ସେତିକି ବେଳେ ମୁଁ ବନେଇ ନେଲି ଆମର ଚିତଉ, ତା ସହିତ ଗୋଟେ ଗ୍ଲାସ୍ ପାଣି। ପାଣି ତ ସବୁବେଳେ ସର୍ଭ କରିବା ହିଁ କରିବା। ଆଉ ଏଇଟା ଏଲ୍ଡର୍ସଲି ମାନଙ୍କ ପାଇଁ, ମାନେ ଘରେ ଯେଉଁମାନେ ବୟସ୍କ ଅଛନ୍ତି ସେମାନଙ୍କୁ ଭଲ ଲାଗେ। କିନ୍ତୁ ପିଲାମାନଙ୍କ ପାଇଁ ଟିକେ ଚଟପଟା ଦରକାର। ଆଉ ମୁଁ କହୁନି ଯେ ଚଟପଟା ମାନେ ବହୁତ ଚଟପଟା, କିନ୍ତୁ ଆଳୁ ନଥାଇକି ଟିକେ ହେଲ୍ଦି ପାଇଁ ମୁଁ କ'ଣ କଲି, ଟିକେ ତେଲୁଗୁ ରେସିପିସ୍ ଗୁଡ଼ାକ ଦେଖିନେଲି। ତ ସେତିକି ଭିତରେ ମୁଁ ଯେଉଁ ପୋଡ଼ି ପାଉଡ଼ର ନେଇକି ଆସିଥିଲି, ସେଇଟାକୁ ଦେଇଦେଲି। ତ ଗୋଟେ ପୋଡ଼ି ପାଉଡ଼ର ଥିଲା ନର୍ମାଲ୍ ଡାଲି ବାଲା ଆଉ ଗୋଟେ କୋକୋନଟ୍ର ବାଲା, କୋକୋନଟ୍ ପିନଟ୍ ମିକ୍ସ, ସେଇଟାକୁ ଦେଲି ଆଉ ଅଳ୍ପ ଘିଅ ପକାଇକି ରୋଷ୍ଟ କରିକି ବ୍ରେକଫାଷ୍ଟ ବନେଇଦେଲି। ଆଉ ତାପରେ ଆସିଲି ଲଞ୍ଚ ବନେଇବା ପାଇଁ। ସେଥିପାଇଁ ମୁଁ ଏ ମହୁନାଡ଼ ବା ଲୋଟସ୍ର ଯେଉଁ ଷ୍ଟେମ୍ ଅଛି, ତାକୁ ଆଉ ନେଇକି ଆସିଥିଲି। ତାକୁ ଭଲ ଭାବରେ ପିଲ୍ କରିନେଲି। ତା'ର ଚୋପାଟା ଛଡ଼େଇଲା ପରେ ଦେଖନ୍ତୁ, ଆକୁ କ୍ୟୁବ୍ସ କ୍ୟୁବ୍ସ ଫର୍ମାଟ୍ରେ କଟ୍ କରିନେବି। ତାକୁ କଟ୍ କରିକି ଅଳ୍ପ ପାଣିରେ ଧୋଇକି ତା'ର ଯେଉଁ ମଇଳା ଅଂଶ ଥିବ ତାକୁ ଛଡ଼େଇ ନେବି। କ'ଣ ପାଇଁ, ଏଇଟା ପଙ୍କ ଭିତରେ ବି ଫୁଟେ ନା, ତ ସେଥିପାଇଁ ତାକୁ ଭଲସେ ଧୋଇବା ବହୁତ ଦରକାରୀ। ସେତିକି ଭିତରେ ନା ଆମର ପିଠଉଟା ରେଡ଼ି କରିକି ରଖିନେଇଥିଲି। ଚାଉଳ, ରସଣ ଆଉ ସବୁ ଜିନିଷ ବାଟିକି ଏବେ ପକାଇ ନେଇଥିଲି। ଆଉ ସେଥିରେ ଏଡ଼୍ କଲି ଅଳ୍ପ ହଳଦୀ, ଲୁଣ, ମରିଚ, ଲଙ୍କାଗୁଣ୍ଡ। ଆଉ ସେତିକି ଭିତରେ କଲରା ଚିପ୍ସଟା କାଢ଼ିଦେଲି। ସେକେଣ୍ଡ ଭାଡ଼ିରେ ଏଇଟା ପକାଇଦେଲି। ଅଳ୍ପ ପିଆଜ ଆଉ ଲଙ୍କା ସହିତ ପିଠଉ ଦେଇକି ଏଇଟାକୁ ତାୱାରେ ଭାଜି ନେବି। ଦୁଇ ପଟ ସାଇଡ଼୍ର ଭାଜିକି ଆଉ ଗୋଟେ ରୋଷ୍ଟ ଭଜା ଟାଇପ୍ର କରିନେବି। ଲୋଟସ୍ ଷ୍ଟେମ୍ ନା ଏଇ ଟାଇମ୍ରେ ବହୁତ ଭଲ ଲାଗେ, ମାନେ ନଭେମ୍ବର ଆଉ ଡିସେମ୍ବର ମନ୍ଥରେ ବହୁତ ସାରା ଆମାଉଣ୍ଟର ଏଇଟା ଆସେ। ଏମିତି ଅଳ୍ପ ତେଲ ଘୋଡ଼େଇକି ତାକୁ ଟିକେ ଓଲଟେଇ ଦେବି। ଆଉ ଏଇଟା ମାନେ ଆଳୁର ପରଫେକ୍ଟ ଆମର ସବଷ୍ଟିଟ୍ୟୁଟ୍ କହିଲେ ଅତ୍ୟୁକ୍ତି ହେବନି। ଆଉ ସେତିକି ଭିତରେ ଆମର କ'ଣ ବନିଛି ଆଜି, ଭାତ ଆଉ ଡାଲି, ଯେଉଁଟାକି କମନ୍ ଆଇଟମ୍ ଏଭ୍ରି ଓଡ଼ିଆ ଫ୍ୟାମିଲିରେ। ସେଇଟାକୁ ମୁଁ ବନେଇକି ମାମା ଏବେ ସର୍ଭ କରିବା ଷ୍ଟାର୍ଟ କରୁଛନ୍ତି। ସେତିକି ଭିତରେ ଆମର ପିଠଉ ଭଜାଟା ଗରମ ଗରମ ସର୍ଭ ହେବ। ଆଉ ସେତିକି ଭିତରେ ଆମର ଆଉ ଗୋଟେ ଭଜା ବି ରେଡ଼ି କରିକି ରଖିନେଇଛନ୍ତି। ସେଇଟା ହେଉଛି ବିନ୍ସ ଆଳୁ ଭଜା। ବିନ୍ସ ଆଳୁ ଭଜାର ନା ଟେଷ୍ଟ ଅଲଗା ପ୍ରକାର ଆସୁଛି। ଏବେ କ'ଣ ପାଇଁ, ପନିପରିବାର ସିଜନ୍ ଆସିଯାଇଛି, ତ ତା ଟେଷ୍ଟ ବି ଇନକ୍ରିଜ୍ ହେଇକି ଆସୁଛି। ସେତିକି ଭିତରେ କ'ଣ ହେଲା ନା, ଆମର କଲରା ପିଠଉ ଭଜାଟାକୁ ଦିଆହେଇଯାଇଛି। କଲରା ବି ଦେଶୀ କଲରା, ବାଡ଼ି କଲରା ଅଛି, ତ ବହୁତ ପିତା ଅଛି। ତାକୁ ସବଷ୍ଟିଟ୍ୟୁଟ୍ କରିବା ପାଇଁ ଆମର ଏଇ ପିଠଉ ଭଜାଟା ଅଳ୍ପ ହାଲକା ଟେଷ୍ଟ ଆସିବ। ଏତେ ଲାଭିସ୍, ମାନେ ଏତେ ବି ଟେଷ୍ଟ ଆସିବନି ୟାର। ତ ବହୁତ ହାଲକା ହାଲକା ଟେଷ୍ଟର, ଯିଏ କେବେ ମହୁନାଡ଼ ଖାଇଛନ୍ତି ଜାଣିପାରିବେ, ବହୁତ ହାଲକା ଟେଷ୍ଟରେ ବହୁତ ବଢ଼ିଆ ଲାଗିବ। ତ ପ୍ଲେଟ୍ ଆମର ଲଞ୍ଚର ରେଡ଼ି ଅଛି। ଇଭିନିଂ ହଉ ହଉ ଆସିଗଲେ ଟିକେ ମୋମୋସ୍ ଖାଇବା ପାଇଁ। ମୋମୋସ୍ ଖାଉ ଖାଉ ଇଚ୍ଛା ହେଲା ନା, ଚିକେନ୍ ମୋମୋସ୍ଟା ତ ଗରମ ଅଛି, ହଟ୍ ପୁରା ହାୱା ବାହାରୁଛି, ତାକୁ ଚିଲି ସସ୍ ଆଉ ଆମର ଯେଉଁ ମେୟୋ ସସ୍ ଅଛି ବୁଡ଼େଇକି ଖାଇନେଲି। ସେତିକି ଭିତରେ ଅର୍ଡ଼ର କରିନେଲି ଟିକେ ଚିକେନ୍ ସୁପ୍। ଚିକେନ୍ ସୁପ୍ଟା ନା ବ୍ରହ୍ମପୁରର ବହୁତ ବଢ଼ିଆ ଲାଗେ, ୟମି ବି ଆଉ ଟେଷ୍ଟି ବି। ଚିକେନ୍ର ପକୋଡ଼ି ପିସ୍ ଗୁଡ଼ାକ ଥାଏ, ମାନେ ପକୋଡ଼ା ଟାଇପ୍ର ପିସ୍ ଆଉ ବଏଲ୍ ପିସ୍। ତାପରେ ଏଇଟା ଖାଇକି ସନ୍ଧ୍ୟା ଟାଇମ୍ରେ ଆସିଗଲି ଘରକୁ। ଆଉ ଇଭିନିଂ ଟାଇମ୍ରୁ ନାଇଟ୍ ହେବା ଭିତରେ ଆମ ଡିନର୍ ପ୍ରିପାରେସନ୍ ଷ୍ଟାର୍ଟ କଲି। ସେଥିପାଇଁ ଏବେ ଗୁଣ୍ଡ କାଜୁକୁ ନେଲି। ଆର ନା ଯେତିକି ସବୁ ଇମ୍ପ୍ୟୁରିଟିସ୍ ଅଛି ତାକୁ ଛାଣିକି ବାହାର କାଢ଼ିଦେବି। ସେଥିପାଇଁ ଅଳ୍ପ ପାଣି ନେଲି, ଲ୍ୟୁକ୍ ୱାର୍ମ ୱାଟର୍, ମାନେ ଅଳ୍ପ ନଖ ଉଷୁମ ପାଣିରେ ପକାଇକି ଏମିତି ବାହାର କରିନେଲି। ଆଉ ସେତିକି ଭିତରେ ମୁଁ କ'ଣ କଲି, ଅଳ୍ପ ମାନେ। ଆମର ଯାହା ବି ପନିର ଥିଲା, ତାକୁ କାଟିକି ନେଇକି ସାଇଜ୍ ସାଇଜ୍ କ୍ୟୁବ୍ସ ଫର୍ମାଟ୍ରେ କାଟିନେଲି। ଅଳ୍ପ ପିଆଜ କାଟିଲି ଆଉ ଲଙ୍କା ଦୁଇଟିରୁ ତିନିଟା କାଟିଲି। ଆଉ ସେତିକି ଭିତରେ ଗୋଟେ କଞ୍ଚା ଲଙ୍କା ନେଇଯାଇଛି, ଯେଉଁଟାକି ବାଟିବି। ସେତିକି ଭିତରେ ଆମର ବଟା ଜିନିଷ ପାଇଁ ସବୁ ଖଡ଼ା ମସଲା କାଢ଼ିକି ରଖିନେଲି। ତ ବଟା ପାଇଁ ଏବେ ପଡ଼ିବ ଗୋଟେ ଖଣ୍ଡ ଡାଲଚିନି ଆଉ 2ରୁ 3 ଚାମଚ ଆମର ଯେଉଁ କାଜୁ ଯାହା ବି ନେଇଛି ଆମେ, ବଡ଼ ବଡ଼ ଚାମଚ ସ୍ପୁନ୍ ଫୁଲ୍ କରିକି, ଗୋଟେ ଗୁଜୁରାତି ଆଉ ଗୋଟେ ଲଙ୍କା। ତାକୁ ନା ଭଲ ଭାବରେ ଗ୍ରାଇଣ୍ଡ କରିନେବି। କିନ୍ତୁ ତା ପୂର୍ବରୁ ମୁଁ ଏଡ଼୍ କଲି ମୋର ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍, ଯେଉଁଟାକି ଜିରା। ଆଜି ବନିବ ପନିରର ଗୋଟେ ଖୁର୍ମା ଆଇଟମ୍। ସେଥିପାଇଁ ମୁଁ କ'ଣ କଲି, ଅଳ୍ପ ତେଲ ଗରମ କଲି। ସେଥିରେ ଆମର ଯେତିକି ବି ପିଆଜ କଟ୍ କରିଥିଲି, ସେଇଟାକୁ ପକାଇ ନେଲି ଆଉ ତାକୁ ପୁରା ହାଲକା ବ୍ରାଉନ୍ କଲର୍ରୁ ଟିକିଏ ଲାଇଟ୍ କଲର୍ ଆସିଲା ଯାଏଁ ତାକୁ କ'ଣ କରିବି ନା କାଢ଼ିକି ସାଇଡ଼୍ରେ ରଖିନେବି। ଏବେ ପକାଇଲି ପନିର। ପନିରଟା ନା ପାଣି ଛାଡ଼ିବା ଷ୍ଟାର୍ଟ ହେଇକି ରୋଷ୍ଟ ହେଲା ଭିତରେ ତାକୁ ସେମିତି ହିଁ ଛାଡ଼ିଦେବି। ସେଥିପାଇଁ ଅଳ୍ପ ତେଲରେ ନେଇଛି, ବହୁତ ତେଲ ଯାହା କନଜ୍ୟୁମ୍ କରିବନି ବୋଲି। ଯେତିକି ବି ତେଲ ଇଏ ନେଇଥିବ, ସେଇଟା ଯେତେବେଳେ ତେଲଟା ମିକ୍ସ ହେଇକି ବାହାରିବ, ସେଇ ତେଲରେ ହିଁ ବାକି ସବୁ ପେଷ୍ଟ ପକାଇକି କରିବି। ଏବେ ନା ଯେତିକି ବି ଅନିଅନ୍ ମୁଁ ନେଇକି ଆସିଛି, ତାକୁ ଥଣ୍ଡା କରିକି ଏମିତି ସାଇଡ଼୍ରେ ହିଁ ପକାଇ ନେବି। ସେ ଯେଉଁ ପାତ୍ର ଥିଲା, ମାନେ ଗ୍ରାଇଣ୍ଡର ପାତ୍ର, ତା ଭିତରେ ତାକୁ ଏବେ ମିକ୍ସ କରିନେବି, ଫାଇନ୍ ପେଷ୍ଟ ବନେଇ ନେବି। ସେତିକି ଭିତରେ ଦେଖନ୍ତୁ, ଆମର ପନିରଟା ପୁରା ରୋଷ୍ଟ ହେଇ ଆସିଲାଣି। ଏତିକି ଟାଇମ୍ରେ ଆଉ କ'ଣ, ବାସ୍ ପନିର ତ ସମସ୍ତଙ୍କର ଫେଭରେଟ୍। ପନିରରେ ବହୁତ ସାରା ପ୍ରୋଟିନ୍ ଅଛି, ତ ତାକୁ କନଜ୍ୟୁମ୍ କଲେ ବହୁତ ଭଲ ଲାଗିବ। ଆଉ ଶୀତ ଦିନରେ ଖୁରୁମା ସହିତ ରୁଟିର ମଜା ଅଲଗା। ତ କଏନ୍ ପରଟା ବନେଇବି, ଏଇଟା ପରଟା ନର୍ମାଲ୍ ବନେଇବି ଭାବିକି ନର୍ମାଲ୍ ସ୍କୋୟାରର ପରଟା ବନେଇ ନେଲି। ଆଉ ସେତିକି ଭିତରେ ଏତିକି ସବୁ ଜିନିଷ ପକାଇ ନେଲି ତେଲରେ। କ'ଣ କ'ଣ ନେଇଛି କହିଲେ, ତେଜପତ୍ର ଗୋଟେ ନେଇଛି ଆଉ ଅଧ ଖଣ୍ଡଟେ ନେଇଛି ଆଉ ଡାଲଚିନି ନେଇଛି। ଏବେ ମୁଁ ଚିନି ଆଡ଼୍ କଲି, ଜିରାକୁ ଆଉ କଞ୍ଚା ଲଙ୍କାକୁ ପରଜି ନେଲି, ମାନେ ଫୁଟଣ କରିନେଲି। ସେତିକି ଭିତରେ ପକାଇଲି ଆମର ଏବର ବାରିର ହିଁ ଆମର ଭୃସଙ୍ଗ ପତ୍ର। ତାପରେ ଅଦା ରସୁଣ ପେଷ୍ଟ ଦେଇକି ଅଳ୍ପ ହାଲକା ସଟେ କରିନେଲି। ଆଉ ସେତିକି ଭିତରେ ଏଇ ଯେଉଁ ଫାଇନ୍ ପେଷ୍ଟଟା, ଯେଉଁଟା ଆପଣଙ୍କୁ ଆଗରୁ ଦେଖେଇଥିଲି, ସେଇଟା ଆଡ଼୍ କରିକି ଅଳ୍ପ କଷି ନେଲି। ଏଇଟା ବହୁତ ପାଣି କନଜ୍ୟୁମ୍ କରିବ। କ'ଣ ପାଇଁ? କାଜୁର ପେଷ୍ଟ ଅଛି। ତ ଅଳ୍ପ ପାଣି ଆକୁ ପରବର୍ତ୍ତୀ ସମୟରେ ଆଡ଼୍ କରିବି, ଯେତେବେଳେ ଏଇଟା ରୋଷ୍ଟ ହେବା ଆଉ କଲର୍ ଚେଞ୍ଜ କରିବା ଷ୍ଟାର୍ଟ କରିବ। ଏଥିରେ ଆଉ କୌଣସି ବି ମସଲା ମୁଁ ପକାଇବିନି। ଅଳ୍ପ ଲୁଣ ଦେବି ଆଉ ପୁରା ଲାଷ୍ଟରେ ମୁଁ ଦେବି ଏଥିରେ ଟିକେ ମଟନ୍ ମସଲା। ସେଇଟା ଟେଷ୍ଟ ଇନକ୍ରିଜ୍ କରିବ ଆଉ ତା'ର କଲର୍ ବି ଚେଞ୍ଜ କରିବନି। ସେତିକି ଭିତରେ ମୁଁ ଦେଲି ଏବେ ପନିର, ଯେଉଁଟାକି ସଟେ କରିକି ରଖିଥିଲି। ଆମର ପ୍ରାୟ 300 ଗ୍ରାମର ପନିର ନିଆହେଇଛି। ରାତିରେ ଖୁର୍ମା ବହୁତ ହେଭି ଲାଗେ, ତ 300 ଗ୍ରାମର ପନିର ଚାରି ଜଣଙ୍କ ପାଇଁ ଇନଫ୍, because ତା'ର ଗ୍ରେଭି ଆଇଟମ୍ଟା ରହେ, ଯେଉଁଟାକି ପନିର ସହିତ, ମାନେ ଆମର ପରଟାଟା ପନିର ସହିତ ମିଶାଇକି ଖାଇଲେ ବହୁତ ଟେଷ୍ଟ ଲାଗେ। ତ ଏବେ ହାଲକା ମିଟ୍ ମସଲା ନେଲି। ଏଇଟା ନା ବାଲିଯାତ୍ରାରୁ ଆସିଥିଲା ରୁଚି ମସଲାଟା, ଆମର ମାଉସୀ ନେଇକି ଆସିଥିଲେ। ତ ତାପରେ ଏଇଟାକୁ ଏମିତି ଘାଣ୍ଟି ନିଆ ହେଇଗଲା। ଏବେ ନା ରୁଚି ମସଲାରେ ବହୁତ ସାରା ଅଫର୍ ଦେଉଛି, ତ ସେଥିପାଇଁ ସେଇଟା ବି ଅଣା ହେଇଥିଲା। ତ ତାପରେ ଏବେ ନା ଟିକେ ଘିଅ ଆଡ଼୍ କଲି, ଯେଉଁଟାକି ଆମର ଫ୍ଲେଭରଟାକୁ ଏନହାନ୍ସ କରିବ ଆଉ ମାଇଲ୍ଡ କରିବ। ସେତିକି ଭିତରେ ମୁଁ କ'ଣ କଲି, ଘୋଡ଼େଇକି 2ରୁ 3 ମିନିଟ୍ ରଖିନେଲି ଆଉ ତାପରେ ଆମର ଗ୍ୟାସ୍ଟାକୁ ଅଫ୍ କରିଦେଲି।